ଭଜାଟି ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ତା'ର ଟେଷ୍ଟ ଆହୁରି ବହୁତ ଭଲ ଥିଲା। ନମସ୍କାର, ସ୍ୱାଗତ କରୁଛି ଶିବାଂଶୀ ପୂର୍ବୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ସଜନା ଛୁଇଁ, କଦଳୀ, ଆଳୁ ଗୋଟେ ବେସର ଭଜା। ମୁଁ ଏଠି ସଜନା ଛୁଇଁ, ଆଳୁକୁ ଟିକେ ମୋଟା ସାଇଜ୍ର କାଟିଛି, କାହିଁକିନା ଯେହେତୁ ଏଇଟା ଆମେ ବେସର ଭଜା କରିବା, ସେଥିପାଇଁ ତା'ର ସାଇଜ୍ ଟିକେ ମୁଁ ଟିକେ ବଡ଼ ରଖିଛି। ମୁଁ ଆଗରୁ ଏଠି ସଜନା ଛୁଇଁ, କଦଳୀ, ଆଳୁକୁ ଭଲସେ କାଟିକି ତାକୁ କ୍ଲିନ୍ କରିକି ଏଠି ରଖିଦେଇଛି। ବେସର ପାଇଁ ଗୋଟେ ମସଲା ରେଡ଼ି କରିବା। ଧଳା ସୋରିଷ, କଳା ସୋରିଷ, ଜିରା, ରସୁଣ ଆଉ କିଛି ଶୁଖିଲା ଲଙ୍କା, ଏଇଟା ଆମର ବେସର ପାଇଁ ୟୁଜ୍ ହେବ। ଆକୁ ଟିକେ ସମୟ ପାଇଁ ପାଣିରେ ଭିଜେଇ ଦେଇକି ତାପରେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଏଠି ଗୋଟେ କଡ଼େଇ ନେବା, କଡ଼େଇରେ ଅଳ୍ପ ଟିକେ ପାଣି ଦେବା। ପାଣି ଭଲସେ ଫୁଟିଲେ ସେଥିରେ ଟେଷ୍ଟ ହିସାବରେ ହଳଦୀ ଆଉ ଲୁଣ କିଛି ଆଡ଼୍ କରିବା। ସେଟା ଭଲସେ ଫୁଟିଗଲା ପରେ କାଟିକି ରଖିଥିବା ସଜନା ଛୁଇଁ, କଦଳୀ, ଆଳୁକୁ ସେଥିରେ ପକାଇବା, ଭଲସେ ଫୁଟିବାକୁ ଛାଡ଼ିବା। ଆଗରୁ ରେଡ଼ି କରିଥିବା ବେସର ମସଲାକୁ ଏବେ ଏଇ ଷ୍ଟେଜ୍ରେ ଦେଇଦେବା। ସେଟା ଟିକେ ଭଲସେ ଫୁଟି ସାରିଲା ପରେ ମୁଁ ଏଠି କଲର୍ ପାଇଁକା କାଶ୍ମୀରୀ ଲାଲ ମିର୍ଚ୍ଚ ଆଡ଼୍ କରିଛି। ଏଇ ଷ୍ଟେଜ୍ରେ କାଶ୍ମୀରୀ ଲାଲ ମିର୍ଚ୍ଚଟା ପକାଇ ଦେଲେ ତା'ର କଲର୍ଟା ବହୁତ ହି ବଢ଼ିଆ ଆସିବ। ରାଗ ପାଇଁକି ମୁଁ ଦୁଇଟା ଶୁଖିଲା ଲଙ୍କା ଅଲରେଡ଼ି ୟୁଜ୍ କରିଛି। ଏଇଟା ଖାଲି ବାସ୍ କଲର୍ ପାଇଁ, ୟାର କିଛି ବି କାମ ନାହିଁ। ତ ଏଇଟା ଦେଇ ସାରିଲା ପରେ ତାକୁ ସବୁ ଭଲସେ ମିକ୍ସ କରିଦେବା ଆଉ ହାଇ ଫ୍ଲେମ୍ରେ ହିଁ ଫୁଟିବା ପାଇଁ ଛାଡ଼ିବା। ଯେହେତୁ ସଜନା ଛୁଇଁ ପଡ଼ିଛି, ଗ୍ୟାସ୍କୁ କେବେ ଲୋ କରିବେ ନାହିଁ, ନହେଲେ ସଜନା ଛୁଇଁଟା ଭଲ ଲାଗିବନି, ତା ଟେଷ୍ଟ ଏକଦମ ଖରାପ ହେଇଯିବ। ଏସବୁକୁ ଭଲସେ ମିକ୍ସ କରିସାରିଲା ପରେ ତାକୁ ଘୋଡ଼େଇକି କିଛି ଟାଇମ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି କଭର୍ କରିଦେଇଛି। ତାପରେ ମଝିରେ ଟିକେ ମୁଁ ଏଠି ଚେକ୍ କରିକି ଦେଖିଦେଉଛି ଯେ ଆଳୁ ଆଉ କଦଳୀ ଭଲସେ ସିଝିଲାଣି ନା ନାହିଁ। ମୋତେ ଟିକେ ଲାଗିଲା ଟାଣ ଥିଲା ଭଳିଆ, ସେଥିପାଇଁ ମୁଁ ଟିକେ ଟାଇମ୍ ପାଇଁ ତାକୁ କଭର୍ କରି ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଠି କଭର୍ ଖୋଲିକି ଦେଖିଲା ପରେ ଏକଦମ ମୋତେ ଲାଗିଲା ଏକଦମ ପରଫେକ୍ଟ ସିଝି ଯାଇଛି। ଏଇଠି ଦେଖନ୍ତୁ, ପୁରା ଏକଦମ ପରଫେକ୍ଟ ସିଝି ଯାଇଛି। ତାପରେ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ସେମ୍ କଡ଼େଇକି ଏଇଠି ମୁଁ ଆଉଥରେ ୟୁଜ୍ କରୁଛି। କଡ଼େଇ ଏକଦମ ଭଲସେ ଧୂଆଁ ବାହାରିବା ପର୍ଯ୍ୟନ୍ତ ଗରମ କରିବା। କାହିଁକି ଗରମ କରିବା, ସେଇଟା ମୁଁ ଆଗକୁ ଯାଇକି କହିବି। ତ ଏଇଠି ମୋର କଡ଼େଇ ଗରମ ହେଇସାରିଲା ପରେ ମୁଁ କିଛି ଫୁଟଣ ଆଉ କିଛି ଶୁଖିଲା ଲଙ୍କା ପକାଇଛି। ସେଇଟା ଭଲସେ ଫୁଟି ସାରିବା ପରେ ଆଗରୁ ସିଝେଇକି ରଖିଥିବା ସଜନା ଛୁଇଁ, କଦଳୀ, ଆଳୁକୁ ମୁଁ ଏଥିରେ ଦେଇ ଦେଉଛି। ତାପରେ ତାକୁ ସବୁକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଟିକେ ଟାଇମ୍ ପାଇଁ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ କାହିଁକି କହୁଥିଲି ନା କଡ଼େଇକି ଏକଦମ ଧୂଆଁ ଆସିବା ପର୍ଯ୍ୟନ୍ତ ଗରମ କରିବା, କାହିଁକି ନା ଯଦି କଡ଼େଇ ଭଲସେ ଗରମ କରିବେ ତ ଆପଣ ଭାଜିଲା ବେଳେ ସେଇଟା କଡ଼େଇରେ ଆଉ ଲାଗିବନି। ତ ଏଇଠି ଦେଖନ୍ତୁ, ମୋର ଟିକେ ବି କଡ଼େଇରେ ଲାଗିନି, କଡ଼େଇ ଏକଦମ କ୍ଲିନ୍ ଅଛି ଆଉ ଏଠି ଭଜା ବି ବହୁତ ସେ କଡ଼େଇରୁ ଛାଡ଼ି ଯାଉଛି। ଟିକେ ଟାଇମ୍ ପରେ ଆମେ ସେଥିରେ ଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଲେ ଭଲ ବାସ୍ନା ଆସିବ ଆଉ କିଛି ଟମାଟୋ ଦେବା। ଟମାଟୋ ଭଜା ଅଲମୋଷ୍ଟ ହେଇ ଆସିଲା ବେଳକୁ ଲାଷ୍ଟରେ ଆମେ ଦେବା। ଆଉ ଯଦି ଆମେ ଫାଷ୍ଟରେ ଟମାଟୋ ଦେଇଦେବା, ତ ଭଜାର ଯେଉଁ ଟେଷ୍ଟଟା ଆମକୁ ଦରକାର, ସେଇଟା ଏଠି ଆସିବନି। ତ ସେଥିପାଇଁ ପୁରା ଏଇଟା ଏଣ୍ଡରେ ହିଁ ଦେବା। ତ ସବୁ ମିକ୍ସ କରିସାରିଲା ପରେ ଏଇଠି ମୋର ରେଡ଼ି ହେଇଗଲା ସଜନା ଛୁଇଁ, କଦଳୀ, ଆଳୁର ବେସର ଭଜା। ନିଶ୍ଚୟ ଏ ରେସିପିଟାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।